ଏଇଟା ହେଇ ସାରିଲା ମାତ୍ରକେ ପାଗ ହେଇଯିବ। ପାଗ ହେଲେ ଏଥିରେ ଆଉ ତେଲ ନାହିଁ କି ମସଲା ନାହିଁ, କୌଣସି ଜିନିଷ ପଡ଼ିବନି। ଆକୁ କ'ଣ କରିଦେବେ ଉଷା ଉପାସ କରି ସେ ଖାଇଲେ ଆଉ ଇଏ କିଛି ଅସୁବିଧା ନାହିଁ କି ବାରଣ କରିବେନି ହଁ ଏଇଟା ତେଲ ପଡ଼ିଛି କି ଲୁଣ ଖରାପ ଭଲ ଲୁଣ ପକେଇଥିବ ଭଲ ଚିନି ପକେଇଥିବ ଆଉ ଉଷା ଉପାସ ଆକୁ ଖାଇବେ କିଛି ଅସୁବିଧା ନାହିଁ। ଆଉ ଦେହ ତେଲ ନାହିଁ କିଛି ନାହିଁ ମସଲା ନାହିଁ। ଏଇଟା ଯେଉଁ ଡେମ୍ଫ ପଟଟା ଗୁଳା ହେବ, ଏଇ ଡେମ୍ଫ ପଟ କଟା ହେବ 400 ଗ୍ରାମ। ଚିନି ଲଙ୍କା ଲୁଣ ମୁଁ ଯେତିକି ଲଙ୍କା ପକ ତମ ଏଇ ଚାମଚରେ ଆଉ ଏମାନେ ପୁରା ବହୁତ ଖାଇବେ କମ୍ ପକେଇଛି ଚାମଚରେ ଧରିକି ତାକୁ ଏମିତି କରିକି ଭର୍ତ୍ତି କରିବ ଫୁଲ୍ ଭର୍ତ୍ତି କରିବ। ଗୀତା ତୁ ଦେଖି ଥାନ୍ତି ଚାରିପଟେ ଏମିତି ଦେବ। ଫୁଲ୍ କାଢ଼ିଦେବ ହେଲା। ଆକୁ କ'ଣ କରିବ ପ୍ରଥମେ କି ଲୁଣ ଧରାନି ଲୁଣ ଆଣିକି ତାକୁ କ'ଣ କରିବ ନା ହାତ ତାର କୁଲାରେ ପକେଇକି ନେଇ ରଗଡ଼ିବ ରଗଡ଼ିକି ତା କରିକି ତା ଉପର ଚୋପାଟା ଯଦି ଘେସରା ହେଇଯିବ ଘେସରା ହେଇଗଲା ଭିତରେ ତାର ଘେସରା ହେଇଗଲେ ତାର ପିତା ଅଂଶଟା କେତେ ପଳେଇବ। ତାପରେ ଭଲ ହେବ ପାଣି ପକେଇବ ପାଣିରେ ପକେଇ ଜିନିଷ ଯେତିକି ପରିମାଣ କରିବାର ସେତିକି ପକେଇବ। ତା ଉପରେ କ'ଣ କରିବ ପଛରେ ଧୁଆ ଧୁଇ କରିକି ତାକୁ ପାଣିରେ ଧୋଇ ଛାଣି ଦେବ। ପାଣିଟା ଛାଡ଼ିଗଲା ମାତ୍ରକେ ତାକୁ କ'ଣ କରିବ ନା କାଟିବ ଡେମ୍ଫ ପଟେ ଯେଉଁ ତୋଳା ହେଉଛି ସେ ଡେମ୍ଫ ପଟେ 40 କେମିତି ରଖ ଏପଟେ ରଖିକି ଏଥିରେ କ'ଣ କରିବ ଥୋଇଦେବ ସବୁ ଯେତିକି ପରିମାଣ କାଟିବ ଥୋଇ ଦେଇକି ଚିନି ଲୁଣ ଲଙ୍କାଗୁଣ୍ଡ ଗୁଣ୍ଡ ଆଉ କିଛି ପଡ଼ିବ ତାକୁ ଏମିତି କରି ଫେଣ୍ଟି ଦେବ ଚାମଚ ଦିହରେ। ଏଇ ଚାମଚ ଦିହରେ ତାକୁ ଏମିତି ଭର୍ତ୍ତି କରିବ ଏଇ ଲେମ୍ବୁ ଭର୍ତ୍ତି କରିକି ତାକୁ ଗୋଟି ଗୋଟି ଏମିତି ଜାରରେ ଥୁଆ ହେବ ଏମିତି ଥୁଆ ହେବ ଜାରରେ କ'ଣ କରିକି ଥୁଅ। ये जो पानी निकली थो ये लेंबू पानी ताकू कौन कर ताकू इधर दांड चीनी लुण पानी बाहर आई जो बड़का चीनी रहा आपको इधर पकड़ किए ताजा ठीक आपको थोई सारी आपको कौन करना छुपी दे दीजिए आप कौन करना 2 दिन घर घर भर रही आपको कौन करना 2 दिन पर खरारे थोड़ा थोइला मतलब से दिन सुखी सारा राति खरा जी आपको इन्हीं करके तल ऊपर कर तल ऊपर फेर खरा थी इन्हीं करके केते दिन थइबो खरा खाने उदे तल ऊपर नेगेटिव इहरा आ तेल नहीं कि आ कौन से मसला पड़े जदि तुमको खवा के मीठा खाइ चाहू आ बेचिन पकइबो नरे नहीं साथी देबो आ अन्य रे एति तेल नहीं कि आ मसला नहीं कि आ मसला